ରାତିରେ ସାଣ୍ଟା ଆସିବ କହିଥିଲ ନା ନାଇଁ? କଣ କରିବୁ? ରାତିରେ ସାଣ୍ଟା ଆସିବ ସମସ୍ତଙ୍କୁ ଗିଫ୍ଟ ଦେଇକି ଯିବ। ସମସ୍ତେ ଗିଫ୍ଟ ଦେଇକି ଯିବ। ତାହେଲେ ସାଣ୍ଟା କାଲି ରାତିରେ ଆସିବ। ତାହେଲେ କଣ ତାଙ୍କ ପାଇଁ କଣ ଖାଇବା କରିବା? ସାଣ୍ଟା ଖାଇବା ଖାଉନି ବ୍ରାଉନ୍ କଲର ସେଇଟା ଚକୋଲେଟ ସାଣ୍ଟାକୁ ଭଲ ଲାଗେ ସଜେଇଦେଲେ ସେଇଟା ସାଣ୍ଟାକୁ ଭଲ ଲାଗିବ। ଶୁଣ ବାପାଙ୍କୁ କହିକି ସାଣ୍ଟା ପାଇଁ କଣ ଆଣିବା ନା ନାଇଁ? ସାଣ୍ଟା ପାଇଁ କଣ ଆଣିବା? ଖାଇବା କଣ ଆଣିବା? କୋଉ ପାଇଁ ଆଣିବା? ସେ ଆଇସ୍କ୍ରିମ ସାଣ୍ଟା ଖାଏନି ସେ ସାଣ୍ଟା ଭୋକ ହେଲେ ବି ରାତିରେ ଯୋଉ ଇଣ୍ଡିଆ ତାଙ୍କୁ ଖାଇବା ଦିଏ। ଇଣ୍ଡିଆ ଖାଇବା ଦିଏ? ପାକିସ୍ତାନ ଦିଏନି? ଜୋମାଟୋ ଖାଇବା ଦେବି। ଜୋମାଟୋ ବୋଧେ ଦିଏ ବୋଧେ। ଜୋମାଟୋ ଦିଏ ବୋଧେ। ଆଉ ପଖାଳ ତାକୁ ଦେବି। ପଖାଳ କୁ ଦେବି। ତାଙ୍କୁ ଏଇ ନୂଆ ଗ୍ଲାସ ଭଲ ଲାଗେ। ମା ଗ୍ଲାସ ଗ୍ଲୋଭ୍ସ ତାକୁ ଡବା ଦେଲେ ସାଣ୍ଟା ଆଉ ଏଇଟା ସାଣ୍ଟାକୁ ଭଲ ଲାଗେ ଏଇଟା ପୁରୁଣାଟା। ଆଉ ବଡ ଆଣ ସବୁ ଦେବି। ସେଇଟା ବି ସାଣ୍ଟାକୁ ଭଲ ଲାଗେ ତାଙ୍କୁ ଭଲ ଲାଗେ ରେଡ୍ କଲର ଜିନିଷ। ହଁ ରେଡ୍ କଲର ଟୋପି ଏଠି ଟମାଟୋ ଆଣିକି ଦେବୁ ଟମାଟୋ। ଏଇଠି ମଝିରେ ରେଡି ତ ଏଇଠି ବାଟ ଦବ ସେଇଠୁ ହ୍ୱାଇଟ୍ ହେଇଯିବ। ସାଣ୍ଟାର କ୍ୟାପ୍ ତାପରେ କହ ସାଣ୍ଟା ପାଇଁ ରାତିରେ ତାହେଲେ କଣ ବନେଇବା? ସିଏ ଆମକୁ ଦବ। ସିଏ ଆମକୁ ଦବ ଗିଫ୍ଟ। କାଲି ସେ ତମକୁ ଦବାକୁ କୋଉ ଆସିବ। ଗିଫ୍ଟ ଦବ ଜାଣିଛ କି? ସିଏ ରିଅଲରେ ଆସେନି ସ୍ୱପ୍ନରେ ଆସେ। ସ୍ୱପ୍ନରେ ଆସେ। ତାହେଲେ ସାଣ୍ଟା ସ୍ୱପ୍ନରେ ଆସନ୍ତି। ଏଇ ତକିଆ ତଳେ ଗିଫ୍ଟ ରଖାଉ କି ଦେଖିବ ଗିଫ୍ଟ ଦେଇ ଦବ। ସେ ସାଣ୍ଟା ଆସିକି ତକିଆ ତଳେ ଥୋଇ ଦେଇକି ତାର ସେ ଚାଲିଯିବ।